ନମସ୍କାର ସାଙ୍ଗମାନେ, ଆଜି ଆମେ କେତେଟା ନିହାତି ଦରକାରୀ ଜିକେ ବିଷୟରେ ଜାଣିବା, ସାଧାରଣ ଜ୍ଞାନ ବିଷୟରେ, ଯାହା କେବଳ ଛୋଟ ପିଲା ନୁହେଁ, ବଡ଼ମାନେ ମଧ୍ୟ ଜାଣିବା ଦରକାର। ପ୍ରଥମ ପ୍ରଶ୍ନ ହେଉଛି, ଦେବଦାସ ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ମଠର ଲେଖକ କିଏ? ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରା ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋର କେଉଁ ପଦ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଗୀତାଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଗୀତର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତା ପରବର୍ତ୍ତୀ ପ୍ରଶ୍ନ, ଲାଇଫ୍ ଡିଭାଇନ୍ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ଅରବିନ୍ଦ ଘୋଷ। ପରବର୍ତ୍ତୀ ପ୍ରଶ୍ନ, କୁମାର ସମ୍ଭବମର ରଚୟିତା କିଏ? ଆନ୍ସର କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ନାରା କିଏ ଦେଇଥିଲେ? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ହେଉଛି ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ଆସାମର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ବିହୁ। ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।